ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁନିଆର ସବୁଠୁ ଶକ୍ତିଶାଳୀ ବଶୀକରଣ ଯନ୍ତ୍ର ଦେବାକୁ ଯାଉଛି। ଏହାକୁ ବିଧିପୂର୍ବକ ତିଆରି କରି ଧାରଣ କଲେ ଆପଣ କୌଣସି ଝିଅ ହେଉ ଅବା ପୁଅ ହେଉ, ଆପଣ କାହାକୁ ବି ନିଜ ବଶରେ ରଖିପାରିବେ ଏବଂ ନିଜର ସମସ୍ତ ଇଚ୍ଛା ତାହା ସହ ପୂରଣ କରିପାରିବେ। ଏହାକୁ ଉଭୟ ସ୍ତ୍ରୀ ଓ ପୁରୁଷ ବ୍ୟବହାର କରିପାରିବେ ଏବଂ ମୁଁ ଏବେ ଆପଣମାନଙ୍କୁ ଏହି ବଶୀକରଣ ଟୋଟକାକୁ କିପରି ତିଆରି କରିବେ କହିଦେଉଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଯନ୍ତ୍ରଟି ଆପଣମାନଙ୍କୁ କହିବି, ଏହା ଅଚୂକ ଶକ୍ତିଶାଳୀ ବଶୀକରଣ ତାବିଜ ଯନ୍ତ୍ର ଅଟେ। ଏହାକୁ କିପରି ତିଆରି କରି ଧାରଣ କଲେ ଯେକୌଣସି ଝିଅ ହେଉ, ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ, ପ୍ରତିକ୍ଷଣ ଆପଣଙ୍କ କଥା ହିଁ ଭାବିବ। ଯଦି ଆପଣ ଚାହୁଁଛନ୍ତି କୌଣସି ଝିଅକୁ ବଶୀକରଣ କରି ତାକୁ ବିବାହ କରିବେ, ତେବେ ଆପଣ ଏହି ଯନ୍ତ୍ରକୁ ପ୍ରୟୋଗ କରନ୍ତୁ। ଦୁନିଆର ଯେକୌଣସି ଝିଅ ହେଉ ଅବା ପଡ଼ିଶା ଭାଉଜ ହେଉ, ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଯନ୍ତ୍ରକୁ କିପରି ତିଆରି କରିବେ ଏବଂ ତାବିଜ କରି କିପରି ଧାରଣ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଧ୍ୟାନର ସହ ଦେଖନ୍ତୁ ଏବଂ ଏହାକୁ କୌଣସି କାଗଜରେ ଲେଖି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରି ରଖନ୍ତୁ। ଫ୍ରେଣ୍ଡସ୍, ଏବେ ଏହାକୁ କିପରି ତିଆରି କରିବେ ମୁଁ କହିଦେଉଛି। ଫ୍ରେଣ୍ଡସ୍, ଆପଣ ଦୀପାବଳି ଦିନ ରାତ୍ରିରେ ସ୍ନାନ ସାରି ଅଷ୍ଟଗନ୍ଧା ଓ ଗୋଟିଏ ସାଧା କାଗଜ ଆଉ ଗୋଟେ ମୟୂର ପଙ୍ଖ ଏହି ଯନ୍ତ୍ରକୁ ତିଆରି କରନ୍ତୁ। ଫ୍ରେଣ୍ଡସ୍, ଏହି ଯନ୍ତ୍ରକୁ ତିଆରି କରିସାରିବା ପରେ ଏହି ଯନ୍ତ୍ରକୁ ଧୂପ, ଦୀପ ଏବଂ ନୈବେଦ୍ୟରେ ଏହି ଯନ୍ତ୍ରକୁ ପୂଜା କରନ୍ତୁ ଏବଂ ମୁଁ କହୁଥିବା ମନ୍ତ୍ରକୁ 108 ଥର ଜପ କରିବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ହ୍ରିଂ ଶ୍ରୀଂ ସର୍ବଜନସ୍ୟ ହୃଦୟଂ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହି ଯନ୍ତ୍ରକୁ ପୂଜା କରିସାରିବା ପରେ ଏହି ଯନ୍ତ୍ରକୁ ଏକ ତାବିଜରେ ରଖିଦିଅନ୍ତୁ ଏବଂ ଏହାକୁ ଲାଲ ସୂତାରେ ନିଜ ବେକରେ ଧାରଣ କରନ୍ତୁ। ଏହାକୁ ଧାରଣ କରି ଆପଣ ଯେଉଁ ଦିଗରେ ଯିବେ, ଆପଣଙ୍କୁ ବାଟରେ ଯିଏ ବି ଦେଖିବ, ସେ ହେବ ବଶୀଭୂତ। ସେ ଝିଅ ହେଉ ଅବା ପୁଅ ହେଉ ଏବଂ ସେ ବିଭିନ୍ନ ଉପାୟରେ ଆପଣଙ୍କ ସହ କଥା କରି କଥାବାର୍ତ୍ତା ହେବାକୁ ଚେଷ୍ଟା କରିବ।